କିଛି ନହିଁ ନକରି ସିଧା ଘରକୁ ଯିବୁ ତୋ ଅନାକାନ୍ତ ହାତରେ ତୋତେ ଗୋଟେ ଧନ ଅର୍ଥ ପଠେଇଦେବି ବୁଝିପାରିଲୁ ପଠେଇଦେବ ଯଦି ପାରୁଛ ମୋର ସରିଯାଇଥିବ ଚରିତ୍ରକୁ ମତେ ଫେରେଇ ଦିଅ କିନ୍ତୁ ପଶୁ ପରିଚାଳନା କରି ମୋର ଚରିତ୍ରକୁ ନଷ୍ଟ କରିଦେଇଛ ଏହାର ପରିଣାମ ନିଶ୍ଚୟ ଭୋଗ କରିବ କୁମାର ଅପେକ୍ଷା କର ସାବଧାନ ସତ୍ୟ ଯୁଗ ଆସୁଛି ସତ୍ୟ ଯୁଗ ଆସୁଛି ସତ୍ୟ ଯୁଗ आत्महत्या करी मुझे मर जाए पापी दंड पाइब ना बची